ତାର ପରିବାର ସବୁ ଜଣ ନିଜର ଲୋକ, ତାର ମା ବାପା ଜେଜେ ଜେଜେମାନେ ଯେଉଁମାନେ ଆମେ କହୁଛୁ ଯେ ସବୁଠୁ ଆତ୍ମୀୟ ତାଙ୍କର, ସେମାନଙ୍କୁ ପ୍ରଶ୍ନ ପଚାରୁଛି। ମୋର କବିତା ଶୀର୍ଷକ ହେଉଛି ପ୍ରଶ୍ନ, ଚାରିଟା ସମ୍ପର୍କ ହେଉଛି ଚାରିଟା ପ୍ରଶ୍ନ ପଚାରୁଛି। ପ୍ରଶ୍ନ ବହୁତ, ମୁଁ କ'ଣ ତୋ ବଂଶ ନଥିଲି, ମୋତେ କ'ଣ ଅନ୍ତଜୀବୀ ଜନ୍ମ ଦେଇନଥିଲୁ ତୁ, ମୋତେ ଦୁନିଆକୁ ଆଣିବାକୁ ପୁରା କେତେ ଥର ମରିଥିଲୁ ମାରିଥିଲୁ ନିଜକୁ, ମୋତେ ଦୁନିଆକୁ ଆଣିବାକୁ ପୁରା କେତେ ଥର ମାରିଥିଲୁ ନିଜକୁ, ଜର୍ଜରିତ ହୋଇଥିଲୁ ପ୍ରସବ ଜନଯନ୍ତ୍ରଣାରେ, ତାପରେ ବି କେମିତି ଦୂରେଇ ଦେଲୁ ମୋତେ ନିଜକୁ, କେମିତି ନିରବରେ ସ୍ୱୀକୃତି ଦେଲୁ ମୋତେ ପୁରା କୁକୁରକୁ ପୁରା କର। ଝିଅଟେ ମୁଁ ଜନ୍ମ ହେବା ମୋର ଏତେ ବଡ଼ ବାପ, ଜନ୍ମ ହେଉ ହେଉ ମିଳିଯାଏ ମୃତ୍ୟୁଦଣ୍ଡ ବିନା ବିଚାର। ବାପା ମୁଁ ମା ପେଟରେ ଥିଲାବେଳେ ତୁମେ କେତେ ଖୁସି ଥିଲ, ମୁଁ ଆସିବାର ଦିନ ବନ୍ଧୁଥିଲା ଜଠର ସେ ମିଟିମିଟି ଅନ୍ଧାରରେ ଡରି ଯାଉଥିଲି, ଡରି ବାହାରକୁ ମୋ ହାତର ପଡ଼ୋଶ ଦେଉଥିଲା ଆଶ୍ୱାସନା ମୋତେ ସାନ୍ତ୍ୱନା ଦେଉଥିଲେ ନିଜକୁ, କେହି ଦିନରେ ଏ କଷ୍ଟ ଆଉ ସହିଗଲେ ଦେଖିବି ଦୁନିଆ, ମୋ ଦୁନିଆରେ ମୋ ପାଖରେ ଥିବ ତୁମେ ବାପା, ମୋର ସବୁ ଡର ସବୁ ସଂଶୟ ନିହତ ଦେବ। ଝିଅଟିଏ ବୋଲି ମୋତେ ଫିଙ୍ଗି ଦେଲା ପୁଣି ଏକ ଅବର୍ଜନାକୁ, ଏକା ଏକା ଡରିବାକୁ ମରିବାକୁ, ଝିଅଟିର ବାପା ହେଲେ ବୋଲି କ'ଣ ପିତୃଙ୍କର ସମ୍ମାନ ମିଳିନଥିଲା ତୁମକୁ। ଜେଜେମା ତୋର ରାଜା ପୁଅ କାହାଣୀ ଉପରେ ଭାଇର କି ଏକା ଅଧିକାର, ମୋର କିଛି ନାହିଁ, ଝିଅଟିଏ ବୋଲି କ'ଣ ତ ସରଳରୁ କାଢ଼ି ଚାହିଁବି ନାହିଁ ମୋ ପାଇଁ, ତୁ ପୁରା ନିଜେ ଝିଅଟିଏ ଭାବିଛୁ କି ଧରେ, ଆଜି ମୋ ପାଇଁ ଯେଉଁ ଦଣ୍ଡ ଦେଲୁକୁ ଶୁଣେଇ ସେ ଦଣ୍ଡ ଯଦି ମିଳିଥାନ୍ତା ମୋତେ, ତୁ ପୁରା ବସିପାରିଥାନ୍ତୁ ତୋ କାହାଣୀ ପେଳିକୁ ଧରି ଜନ୍ମି ନଥିବା ନାତି ବାଟ ନାହିଁ। ଜେଜେ ତୁମେ ବି କେମିତି ନିରବ ରହିଲ, ତୁମ କୁନି କଣ୍ଠେଇକୁ ହାତ ପାହାନ୍ତରେ ପାଇ ଭାଙ୍ଗିବାକୁ ଛାଡ଼ିଦେଲ, ମୁଁ ଥିଲେ କ'ଣ ତୁମ ବିସ୍ତାରିତ ସମୟ ସବୁକୁ ସନ୍ତୁଷ୍ଟ କରିପାରିନଥାନ୍ତି, ମୋ ଗଳ କଥାରେ ମୋ ଅଝଟ ପ୍ରଶ୍ନରେ, ମୁଁ କ'ଣ ବସିପାରିନଥାନ୍ତି ତୁମ ଘରେ ତୁମ ପୁଣି ବନିଆରେ ସାରି ନୂଆ ପିଢ଼ି ପାଇଁ ଫାଇଦା ଜାଗାରେ।